ଆଜି ହେଉଛି ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ବିବାହ ଉତ୍ସବ ସେ ପାଣିଜଭଙ୍କର ଆଉ ଅଳ୍ପ ସମୟ ପରେ ସ୍ୱୟଂ ଲିଙ୍ଗରାଜ ମା ପାର୍ବତୀ ବାସୁଦେବ ବିରାଟ ପ୍ରସେସନ୍ ଆସନ୍ତି କେଦାର ଗୌରୀ ମନ୍ଦିରରେ ବିବାହ ହୁଏ କିନ୍ତୁ କରୋନା କଟକଣା ପାଇଁ ଆମ ପ୍ରସେସନ୍ ସବୁ ବନ୍ଦ କରିଦିଆଯାଇଛି ବାଜା ବନ୍ଦ କରିଦିଆଯାଇଛି ସବୁ ଯେତେ ଆଇଟମ୍ ଲାଇଟ୍ ମ୍ୟୁଜିକ୍ ମେଲୋଡ଼ି ବାଣ ସବୁ ବନ୍ଦ କରିଦିଆଯାଇଛି ସରକାରଙ୍କ ନିୟମ ମାନି ସେବାୟତ ମାନେ ପୋଲିସ କର୍ମଚାରୀ ଠିକ 11 ରାତିରେ ଲିଙ୍ଗରାଜ ଆସିବେ ମନ୍ଦିରରୁ କେଦାର ଗୌରୀ ରାତିରେ ବିବାହ ହେବ କାଲି ଗୋଟେ ବିରାଟ ପ୍ରସେସନ୍ରେ ଶୀତଳଷଷ୍ଠୀ କମିଟି ସବୁ ନିଯୋଗ ବ୍ରାହ୍ମଣ ନିଯୋଗ ବଡ଼ୁ ନିଯୋଗ ପୂଜାପଣା ନିଯୋଗ ସମର୍ଥା ନିଯୋଗ ବେହେରା ନିଯୋଗ ସବୁ ମିଶିକିରି ଏଇଠୁ ଗୋଟେ ବାଜା ବଜେଇ ପ୍ରସେସନ୍ କରି 50-60 ପ୍ରକାର ବାଜା ବାଣ ଫୁଟେଇ ଲାଇଟ୍ ଆରେଞ୍ଜମେଣ୍ଟ କରି ଘଣ୍ଟ ବଜେଇ ନାନାଦି ପ୍ରକାର ବାଦ୍ୟ ବଜେଇ ଦୋଳ ପାଲିଙ୍କି ଫୁଲରେ ସଜେଇ ଆମେ ମନ୍ଦିରକୁ ଯାଉ ମନ୍ଦିରରେ ଆମେ ସବୁବେଳେ ଗୋଟେ ବଢ଼ିଆ ଗେଟ୍ କରୁ ସରକାର ମନା କରିଦେଲେ କରିପାରିବନି କେଦାର ଗୌରୀରେ ଗୋଟେ ଗେଟ୍ କରୁ ସରକାର ମନା କରିଦେଲେ କରିପାରିବନି କିନ୍ତୁ ଆର ବର୍ଷ ଆମେ ଜବରଦସ୍ତ କରିବୁ ପ୍ରସେସନ୍ କରିବୁନି ଯଦି କରୋନା ଚାଲିଯାଇଥିବ ତ ଫେର ପୂର୍ବ ଅବସ୍ଥାକୁ ଫେରି ଆସିବ ବିରାଟ ପ୍ରସେସନ୍ ହେବ କିନ୍ତୁ ସିଂହଦ୍ୱାରରେ ଗୋଟେ ଗେଟ୍ ହେବ ଗୌରୀଙ୍କ ପାଇଁ ଗୋଟେ ଗେଟ୍ ହେବ ଫୁଲରେ ଗୋଟେ ଅତି ମାନେ ମାନେ ଏକଦମ ନିଚକୁରିଆ ଆମକୁ ଜଣାପଡ଼ୁଛି କାହିଁକି ମୁଁ ତ ଦେଖେନି ସମ୍ବଲପୁରରେ ବାଜା ବାଜୁଛି ନାନା ପ୍ରକାର ଆଇଟମ୍ ନାନା ପ୍ରକାର ଡେକୋରେସନ୍ ସବୁ ପ୍ରକାର କରାହେଇଛି ଏଠି କାହିଁକି ଆମକୁ କଳାକଡ଼ି କରାହେଇଛି ମୁଁ କିଛି ଜାଣିପାରୁନି ଆମେ ମର୍ମାହାଟ ସେ ଯାହା ହେଲେ ମଧ୍ୟ ଆମେ ଅଞ୍ଚଳବାସୀ ସବୁ ନିଜ ସବୁ ଯୁବକ କ୍ଲବ ଆମର କ୍ଲବ ଯେତେ ଅଛନ୍ତି ଦଳ ମତ ନିର୍ବିଶେଷରେ ଆମେ ଏକ ହେଇ ପ୍ରତିବର୍ଷ ଏଇ ଦିଅଁ ବିବାହ ଦିନ ଏଇଠି ଆମେ ବରଯାତ୍ରୀ ରୂପରେ ନିଜକୁ ନିଜେ ଭାବି ପବିତ୍ରତାର ସହିତ ଆସି ନିଶାରେ ଗାଧାଉ ଚନ୍ଦ୍ରବେଶ ଟିକେ ହଉ ଏବଂ ପ୍ରସେସନ୍ରେ ଯୋଗ ଦେଉ ବିବାହରେ ଯୋଗ ଦେଉ ତା ପରଦିନ ଦିଅଁଙ୍କୁ ମନ୍ଦିର ଭିତରେ ପ୍ରବେଶ ପର୍ଯ୍ୟନ୍ତ ଯୋଗ ଦେଉ ଗୋଟେ ଆନନ୍ଦ ଉଲ୍ଲାସରେ ହର ପାର୍ବତୀ ଜଗନ୍ନାଥ ପାର୍ବତୀ ଏ ଲିଙ୍ଗରାଜ ପାର୍ବତୀଙ୍କର ବିବାହ ଶେଷ ହୁଏ ଖୁବ୍ ଭଲ ଆକାରରେ ହୁଏ ଏଠି ଦଳପଳ ନାହିଁ ଲିଙ୍ଗରାଜ ପାର୍ବତୀ ତାଙ୍କର ବିବାହର ଉତ୍ସବ ଉଚ୍ଚକୋଟୀର ହେବ ଆସିବା ପ୍ରସେସନ୍ ଭଲ ହେବ ଯିବା ପ୍ରସେସନ୍ ଭଲ ହେବ ଏ କରୋନା-19 କି ସରକାର ନୀତିକି ମାନି ଆମେ ସବୁଥିରୁ ଓହଳି ଯାଇ ଆଜି 20-25 ଜଣ ଭିତରେ ଚନ୍ଦନ କରୁଛୁ ଆମେ ବାହାର ଉତ୍ସବରେ ଦୂରରେ ଦୂରରେ ରହିବୁ ପାଖକୁ ଯାଇପାରିବୁ କେବଳ ସେ ବାହାର ଯିବେ ଆମେ ଯାଇପାରିବୁନି ବିନା ସେବାୟତ ଏମାନେ ଯିବେ ସେବାୟତ ମାନେ ଏମାନେ ଯିବେ ଆମେ ସେବାୟତ ନୁହଁ ତେଣୁ ଆମେ ସେ ପାଖକୁ ଯିବୁନି ଦୂରରୁ ପ୍ରଭୁଙ୍କୁ ମୁଣ୍ଡିଆ ମାରି ଘରକୁ ଯିବୁ